बंदे जगत जननी मां शारदे वरदे अभयदे कीर्तिरे मां शारदा तंकरो प्रिय भक्त होउछन्ती शारदा दास एवं शारदा चंडी को दयारू कवित्व लाभ करथिवारू से सबुबेले स्वीकृति देई आछन्ती मां भगवती शारदा ने भगवती जगत जननी मां शारदा विद्यादायिनी एवं तांको पाखरु विद्या लाभ करिसिंति सिद्धि लाभ करिसिंति सिद्धेश्वर परिडा परिणत होइसिंति माटीरो महाकवि शारदा दास रे सिद्धेश्वर परिडा आरु शारदा दास पर्यंत जो व्याप्ति गोटे साधारण कृषक साधारण चाषी टी से जो कृषि छाड़ी जो कृषि करिसिंति समग्र भारत बर्षर सारस्वत सर्जन कला भितर से गोटे विज्ञतार परिचय देखते निजे गोटे विश्व गोटे अत्यंत विषम सृष्टिकारी प्रतिभा भाव में निजर परिचय आ सारी माटीर महाकवि शारदा दास रचना कर महाभारत रचना कर बिल्लंका रामायण रचना कर चंडी पुराण ये रचना भितर से देखते कौन आमको जो गुटाक अधिकांश कहते से होंगे उत्कल व्यास प्रकृतरे माटीर महाकवि शारदा दास थिले विश्व कोशिक ज्ञानर अधिकारी अखंड ज्ञान भंडार चित्त को आंदोलित करिछि मन को व्याकुलित करिछि हृदय को आह्लादित करिछि जोथिपाई से सृष्टि करि आइछन्ति जे धाड़ी परे धाड़ी पर्व परे पर्व एमती महाभारत भली विश्व विस्म सृष्टिकारी साहित्य सृष्टि साहित्य पुराण चिंतन तांकर चरित्र चित्रण एवं ओडिशा को देखिवार एवं देखिवार बाग प्रायतः अन्य कौनसी कवि आम देखा पाऊना माघ सप्तमी भाई गोटे पवित्र दिवस से पवित्र दिवस श्राद्धोत्सव स्मरणीय रखिवा पाई जे समग्र भारत बर्षर विभिन्न स्थान विद्वान माने एवं आमर समग्र विश्व रे विभिन्न स्थान रही ओडिया माने से माटीर महाकवि श्रद्धा सुमन समर्पण करछन्ति तबे एटी गोटे जोड़े दृष्टांत मात्र मु दवापाई इच्छा प्रकाश करी महाकवि शारदा दास वर्णना शैली अत्यंत चमत्कार से पुराण रचना करछन्ति आदि कवि रूपे मर्यादा पाइछन्ति जेतेबेले संस्कृत अध्युषित साहित्य थिला जेतेबेले संस्कृत साहित्यर व्यापक प्रभाव थिला माटीर महाकवि शारदा दास प्रथम करी ओडियांक तुंडरे ओडिया भाषा को दबा पाई प्रचेष्टा कले सेथिरे सफल हेले जदि महाकवि शारदा दास न थांते ताले ओडिया भाषा हुए तो नाना विपदर सम्मुखीन होता जीवित न थांता एवं जो भाषा भित्तिक राज्य भाव में आम आज आधुनिक ओडिशा रे पदार्पण कर आधुनिक ओडिशा टीए थाते तेणु आधुनिक ओडिशा गठन अंतराल माटीर महाकवि शारदा दास भूमिका अत्यंत गुरुत्वपूर्ण शारदा दास पुराण रचना कर महाभारत अति आश्चर्यजनक घटना मान सब वर्णना कर सब गुरुत्वपूर्ण कथा हूँ छोटिया छोटिया धाड़ी भितर सुंदर सुंदर चित्रांकन करे जड़े सुदक्ष शिल्पी एवं महाभारत हौ चंडीपुराण हौ किंवा बिल्लंका रामायण अधिकांश क्षेत्र रे से तो थिले माने माँ भगवती शारदा उपासक जगन्नाथ को चिंता करिसेंती जगन्नाथ को बौद्ध रूप से प्रसिद्धि देवा पाई चेष्टा प्रकाश करिसेंती कपिलेन्द्र देव शासन समकालीन कवि भाव में जेहेतु शारदा दास को विद्वान मान ग्रहण कर सवि भाव से मध्य कपिलेन्द्र भाई सुशासन जमी कपिलेन्द्र भाव में सुंदर सुंदर काव्यकृति जो पुराण रचना कर असाधारण अनतिक्रम्य भाव में प्रतिभा को से प्रमाण कर गोटे दृष्टांत छल आम गोटे दुईट धाड़ी महाभारत को नहीं पारते यथा द्रौपदी स्वयंवर आरंभ हो स्वयंवर सभा द्रौपदी उपस्थित होती लक्ष्य राजा पो को निमंत्रण कर राजा द्रुपद एवं जो जो राजा पुओं पाखर ये द्रौपदी चली जाऊँ से राजा पुओं मन दुख हवा कथा
କିନ୍ତୁ ସେ ଦୁଃଖ ହଉନି, ଜଣେ ରାଜା ପୁଅ ସେଠି ପ୍ରକାଶ କରୁଛି ତ ଦ୍ରୌପଦୀ ତ ତତେ ଛାଡ଼ିକିରି ଚାଲିଗଲେ, ଆଉ ତମ ମନ ଦୁଃଖ ହେଇଥିବ ନା ମୋର ଦୁଃଖ ହଉନି, କାହିଁକି ଏହାର ନାସାରୁ ବାହାରେ ଯେ ବଣ ପବନ ନିମ୍ବ ବନିକାରେ ଲାଗିଲେ ହୋଇବ ଚନ୍ଦନ। ରାଜପୁତ୍ର କହୁଛନ୍ତି ତମେ ଜାଣିପାରିଲନି କି ତମେ ବେରସିକ କି କଣ, ଏହାର ନାସାରୁ ବାହାରେ ଯେ ବଣ ପବନ, ଏହା ନାକରୁ ଯୋଉ ଯୋଉ ଧୀର ମୃଦୁ ମଦ ମଳୟର ଯୋଉ ପ୍ରବାହ ଚାଲିଛି, ଇଏ ପବନ ଯଦି ନିମ୍ବ ବନରେ ଲାଗିଯିବ, ନିମ୍ବ ବନ ମଧ୍ୟ ଚନ୍ଦନାୟିତ ହେଇଯିବ, ଚନ୍ଦନ ପରି ମହମହ ଭାସିବ। ଏବଂ ଏ କଥା କହିବାର ତାତ୍ପର୍ଯ୍ୟ ତାଙ୍କ ପରବର୍ତ୍ତୀ କବିମାନେ ଯେତେ ପ୍ରକାର ସୁନ୍ଦରୀ ବର୍ଣ୍ଣନା କରିଛନ୍ତି, ଏ ଧାଡ଼ିକରେ ଯୋଉ ଯୋଉ ବର୍ଣ୍ଣନା କରିଛନ୍ତି, ଏ ଧାଡ଼ିକ ଭିତରେ ଅନତିକ୍ରମ୍ୟ ହଉଛି ତାଙ୍କର ଚିନ୍ତନ। ସେ କହୁଛ ନାକରୁ ବାହାରେ ସେ ନାକ କେମିତି ହାଇଥିବ, ସେ ନାକ ଯୋଉ ମୁହଁରେ ସେ ମୁହଁ କେମିତି ହାଇଥିବ, ସେ ମୁହଁ ଯୋଉ ଶରୀର ଅଛି ସେ ଶରୀର ସୌନ୍ଦର୍ଯ୍ୟ କେମିତି ହେଇଥିବ, ଏ ଗୋଟିଏ ଧାଡ଼ିରୁ ଆମେ ଅଧିକାଂଶ କଥା ଭାବିପାରିବା। ତେଣୁ ଅଧିକାଂଶ ତା ପରେ ପରେ ନାରୀର ଯୌବନ ସୌନ୍ଦର୍ଯ୍ୟ ବିଭିନ୍ନ କ୍ଷେତ୍ରରେ ପରବର୍ତ୍ତୀ କବିମାନେ ବର୍ଣ୍ଣନା କରିଛନ୍ତି, କିନ୍ତୁ ସାରଳା ଦାସ ଛୋଟିଆ ପଦ ଭିତରେ ଯେଉଁ ଯେଉଁ କଥା କହି ଆସିଛନ୍ତି ସେ କଥାକୁ କେହି ଅଦ୍ୟାବଧି ଅତିକ୍ରମ କରିପାରିନାହାନ୍ତି ବୋଲି ହୁଏତ କୁହାଯାଇପାରେ। ପୁଣି ସେ କହୁଛି କଣ ନା, କିଞ୍ଚିତ ଆଡ଼ ନୟନ ଯେ ବେଦ ଦୃଷ୍ଟି, ଯଦି ଆଡ଼ ନୟନରେ ଦ୍ରୌପଦୀ କୋଉ ରାଜା ପୁଅକୁ ଚାହିଁବେ ସେ ମୂର୍ଚ୍ଛିତ ହେଇଯିବ, ମୋହଗ୍ରସ୍ତ ହେଇଯିବ, ମଦନର ମାଦକତା ତାକୁ ବିମୁଗ୍ଧ କରିଦେବ ସେଇ ମୁହୂର୍ତ୍ତରେ। ତେଣୁ ସେଇ ଗୀତଟାକୁ ବର୍ତ୍ତମାନ ଆଧୁନିକ ପର୍ଯ୍ୟାୟ ପର୍ଯ୍ୟନ୍ତ ଯଦି ଅଣାଯାଏ, ଯୋଉ କଥା କୁହାହଉଛି ତୋର ନେତ୍ର ପ୍ରାନ୍ତ କୁନ୍ତ ଦେଖି ହେଲି ଅଭିଭୂତ, ଯୋଉ ରୀତି ସାହିତ୍ୟର କାବ୍ୟ ପଙ୍କ୍ତି ଭିତରେ ବା କବିତା ପଙ୍କ୍ତି ଭିତରେ ଯୋଉ କଥା ଶୁଣା ହଉଛି, ଆଧୁନିକ ସାହିତ୍ୟରେ ଯୋଉ କଥା କୁହାହେଇଛି ଆଖିରେ ଆଖିରେ ଆଣି ଦଉଛ, ସେ କେତେ ଶହ ବର୍ଷ ପୂର୍ବରୁ ଇଏ କଥାଟାକୁ ଯେ ନାରୀର ଇଙ୍ଗିତ ଦୃଷ୍ଟି ଚାଳନା ପୁରୁଷକୁ କିଭଳି ଭାବରେ ବିପର୍ଯ୍ୟସ୍ତ କରିଦିଏ ମୁହୂର୍ତ୍ତଙ୍କ ଭିତରେ, ତାଙ୍କ ଭିତରେ ଅନଙ୍ଗର ଅଙ୍ଗହୀନ ରାଜତ୍ଵଟିଏ ତିଆରି କରିଦିଏ ପରେ, ସେ କଥା ସାରଳା ଦାସ ଗୋଟିଏ ଗୋଟିଏ ପଦପଙ୍କ୍ତିରେ ଦର୍ଶାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ମୁଁ ଆଗରୁ ଏହି ଆଲୋଚନାର ଆରମ୍ଭରୁ ହୋଇ ସୂଚାଇ ଦେଇଛି, ସେଥିରେ ବିଶ୍ୱକୋଷିକ ଜ୍ଞାନର ଅଧିକାରୀ ପୁରାଣ ଇତିହାସ ଧର୍ମ ସଂସ୍କୃତି ରାଜନୀତି ଜ୍ୟୋତିଷ ବ୍ୟାକରଣ ତର୍କ ନ୍ୟାୟ ମୀମାଂସା ସବୁ ପ୍ରକାର ଜ୍ଞାନ ତାଙ୍କ ମହାଭାରତରେ ଅଛି, ଯୋଉଟାକୁ ଅଧ୍ୟୟନ କଲେ ଆମେ ମହାଭାରତ ଯେ ଜାତୀୟ ମହାକାବ୍ୟ କେବଳ ନୁହେଁ, ଏହା ଯେ ମହାଭାରତୀୟ ଚିନ୍ତା ଏବଂ ଚେତନାର ମହାର୍ଘ ସ୍ମୃତିସ୍ତମ୍ଭ। ସେମିତି ଚଣ୍ଡୀପୁରାଣରେ ସେ ଶାକ୍ତ ଚିନ୍ତନକୁ ପ୍ରକାଶ କରିଛନ୍ତି, ଏବଂ ଚଣ୍ଡୀପୁରାଣରେ ତାଙ୍କର ଅଧିକାଂଶ କ୍ଷେତ୍ରରେ ସେ ସମୟରେ ଯେଉଁ ଗଦ୍ୟ ରଚିତ ହେଇନାହିଁ ସେତେବେଳକୁ ସାରଳା ଦାସ ଚଣ୍ଡୀପୁରାଣରେ ମହିଷାସୁରର ଆଜ୍ଞା ପତ୍ରିକା ଭାବରେ ଯେ ଗଦ୍ୟ ମଧ୍ୟ ସେଠି ସୃଷ୍ଟି କରିଛନ୍ତି। ତେଣୁ କି ବିଶ୍ୱ ସୃଷ୍ଟିକାରୀ କବିତ୍ୱ ତାଙ୍କ ଭିତରେ ଥିଲା, ଯୋଉଟାକୁ ମାନେ ଆପଣ ବିଚାର କରିବେ ଦୁର୍ଯ୍ୟୋଧନ ଇତ୍ୟାଦି ଶହେ ଭାଇଙ୍କର ନାମକୁ ରଚନା କରିବା ଏବଂ ତାକୁ ନାମ ମାପି କୋଉ କୋଉ ଜାଗାରେ ସେମାନେ କଣ କଣ କରିଛନ୍ତି ତାକୁ ଆଣି ସଂଯୋଜିତ କରିବା, ଗୋଟିଏ ବିଶାଳ ବରଗଛର ଗୋଟିଏ ଡାଳ ଦେଇକରି ଆମେ ଯଦି ପତ୍ର ପାଖରେ ପହଞ୍ଚି ପାରୁନାହାନ୍ତି, ତାହେଲେ ଗୋଟେ ମହାଭାରତ ଗୋଟିଏ ପଦପଙ୍କ୍ତି ଭିତରୁ ତାକୁ ଆମେ କେମିତି ଭାବରେ ବିଶ୍ଳେଷଣ କରିପାରିବା। ଏଇଥିପାଇଁ ଯେ କେତେ ଉନ୍ନତ ଉର୍ବର ଚିନ୍ତନ ତାଙ୍କର, ସେ ଉର୍ବର ମସ୍ତିଷ୍କର ଚିନ୍ତନ, ସେ ଚିନ୍ତନ ଭିତରେ ସେ କଣ କରୁଛନ୍ତି ସୁନ୍ଦର ଭାବରେ ଶବ୍ଦ ସଂଯୋଜନା କରିଛନ୍ତି, ପଦ ସଂଯୋଜନା କରିଛନ୍ତି। ଓଡ଼ିଶାର ତାତ୍କାଳିକ ସମର ବିଦ୍ୟା କେତେ ଉତ୍କର୍ଷତା ଲାଭ କରିଥିଲା ସେ ତାର ଚିନ୍ତନ ମଧ୍ୟ ସେ ଦେଇଛନ୍ତି, ଏବଂ ଦାମ୍ପତ୍ୟ ଜୀବନ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କଥାକୁ ଦ୍ରୌପଦୀଙ୍କର ସତୀତ୍ୱକୁ ସେ ଯେ ଗୋଟେ ସତ୍ୟାମ୍ବ ଉପାଖ୍ୟାନ ଅଛି ଆପଣମାନେ ଜାଣିଥିବେ, ଏ ଦ୍ରୌପଦୀଙ୍କର ସତୀତ୍ୱକୁ କିଭଳି ଭାବରେ ଯେ ବ୍ୟବଚ୍ଛେଦ କରିଛନ୍ତି, ଉନ୍ମୁକ୍ତ ଭାବରେ ବ୍ୟବଚ୍ଛେଦ କରିଛନ୍ତି। ମହାଭାରତ ଯୁଦ୍ଧ ଶେଷ ହେଇ ଆସିଛି ଏବଂ ତାଙ୍କ ପାଣ୍ଡବମାନଙ୍କ ଭିତରେ ଚର୍ଚ୍ଚା ପଡ଼ିଛି କିଏ କେତେ ସୈନ୍ୟକୁ ମାରିଛନ୍ତି କଣ କରିଛନ୍ତି, ଏସବୁ କଥା ଭିତରେ ଯେଉଁ ପଞ୍ଜୀଭୂତ ଅହଙ୍କାର ଭିତରୁ କିଭଳି ଚରିତ୍ରମାନଙ୍କୁ ବିମୁକ୍ତ କରାହଉଛି ସେ କଥା ଯେମିତି ଦର୍ଶିଛନ୍ତି, ସତ୍ୟାମ୍ବ ଉପାଖ୍ୟାନ ଭିତରେ ଦ୍ରୌପଦୀ ଚରିତ୍ରର ଚାରିତ୍ରିକ ବ୍ୟବଚ୍ଛେଦ ଅକୁତ ଭୟ ଭାବରେ ସେ କରିଛନ୍ତି, ଏବଂ ସେ କର୍ଣ୍ଣଙ୍କ ପ୍ରତି ଦ୍ରୌପଦୀଙ୍କର ମନ ଆଚ୍ଛନ୍ନ ଥିଲା, ଦ୍ରୌପଦୀଙ୍କ ଭିତରେ ଚିନ୍ତନ ଥିଲା, କର୍ଣ୍ଣଙ୍କ ପ୍ରତି ଦୁର୍ବଳତା ଥିଲା, ଏକଥା ଦ୍ରୌପଦୀଙ୍କ ତୁଣ୍ଡରେ ସେ ସ୍ୱୀକାର କରିଦେଇପାରିଛନ୍ତି। ତେଣୁ ଆମର ଓଡ଼ିଶାର ମାଟି ପାଣି ପବନର ବାଣୀ, ଓଡ଼ିଶା ଜନଜୀବନର ଚିନ୍ତନ, ନ୍ୟାୟ ନୀତିର କଥା ଆଉ ସମର କଳା, ସକଳ କଳା ଏବଂ ସକଳ ବିଦ୍ୟାକୁ ମହାଭାରତରେ ଗୁମ୍ଫନ କରିଛନ୍ତି ସେ ମାଟିର ମହାକବି
ନମସ୍ୟ ସାରା ଦାସ ମାଘ ସପ୍ତମ ଭଳି ପବିତ୍ର ତିଥିରେ ମା ସାରଳାଙ୍କର ଚରଣାରବିନ୍ଦରେ ଯେ ନିତ୍ୟ ନିୟତ ନିଜ ମାନସକୁ ସମର୍ପିତ କରିଥିବା ସିଦ୍ଧେଶ୍ୱର ପରିଡ଼ା ମାଟିର ମହାକବି ବିଶ୍ୱ ବିସ୍ମୟ ସୃଷ୍ଟିକାରୀ ପ୍ରତିଭା ସାରଳା ଦାସଙ୍କର ଜୈତ୍ରୀ ଗାନ କରିବା ମାତ୍ର ଜୟ ସାରଳା ଦାସ ଜୟ ଓଡ଼ିଆ ଭାଷା ବନ୍ଦେ ଉତ୍କଳ ଜନନୀ।